ମୋ ପିତା ସହିତ ସାଥ୍ୟତ କରାଉଛି। ଠିକ୍ ଅଛି। ପିତା ମା ବର୍ଷା ଓଟା ମା ବର୍ଷା ମା ବର୍ଷା ପିତା ତୁ କାହିଁ ଡାକିଲୁ ମା? ପିତା ମୁଁ ସ୍ୱାମୀ ସହିତ ହଁ ସେଇଆ ପକ୍ଷୀ ଲଙ୍ଗଳରେ ଭ୍ରମଣ କରିବା ପାଇଁ ଯାଇଥିଲି ପିତା। ହେଲେ ସେ ଦୁଷ୍ଟ ଅଜିତ ମହାପାତ୍ର ହଁ ସେ ମୋତେ ବଳାତ୍କାର କରି ନେଇଯାଉଥିଲା ପିତା। ଶେଷରେ ଯୁବକ ମୋତେ ଜୀବନରୁ ରକ୍ଷା କଲି ଆଉ ତାଙ୍କୁ ମୁଁ ପତିପଣ ବରଣ କରି ସାରିଥିଲି ମା ବର୍ଷା ପିତା। ତେବେ ଯୁବକ କାହିଁଲ କେଉଁଟା କୁହତେ ପୁନର ବର୍ଷ ବର୍ଷରେ ପିତା ବର୍ଷ ମଣିପୁର ରାଜା ବୀରବାଙ୍କ ପୁତ୍ର ଶ୍ରାବଣକୁ ବାଧ୍ୟ କରି ନେଇଯାଇଥିଲେ। ମାତା ମୋର ସୁଶୀଲା ଦେବୀ ଆଉ ସାନ ମାତା ପଦ୍ମାବତୀ ରାଣୀ ହର ବର୍ଷ ତାଙ୍କ ଝିଅ ରାଜକୁମାରୀ। ଏହା ହିଁ ମୋ ପରିଚୟ। ବାବା କେଉଁ ଦେଶରୁ ଆସିଅଛ? ଆପଣଙ୍କର ନାମ କଣ? ମୋର ପରିଚୟ ଶୁଣିବ। ମୁଁ ହେଉଛି ମଣିପୁର ସାମ୍ରାଜ୍ୟର ଏକାନ୍ତ ଚକ୍ରବର୍ତ୍ତୀ ବ୍ରହ୍ମପୁରୀ ଛକ। ଆଉ କିଛିଟା ମରିଗଲା ପରେ ମୁଁ ଦ୍ୱିତୀୟବାର ପବିତ୍ରାଣୀ ପଦ୍ମା। ଏହି ପବିତ୍ରାଣୀ ପଦ୍ମା ମୋ କେତେବେଳେ କିଛିଟା ମରିଗଲା ପରେ ତାକୁ ଗୋଟିଏ ପୁତ୍ର ପରିବାର ସ୍ନେହଶୀଳ ମୋର ଶ୍ରାବଣ ଯୁଗର ସେହି ଘରୁ ତାଙ୍କୁ ତଡ଼ି ଦେଇ ସେ କାହିଁକି କଲେ କ'ଣ କଲେ ମୁଁ ତାର ସନ୍ଧାନ କରିକରି ଆପଣଙ୍କ ଦରବାରରେ ପହଞ୍ଚିଲି। ସେ କନିଷ୍ଠରାଣୀ ପଦ୍ମା ସେନାପତି ସହଗୁପ୍ତ ବ୍ୟବହାର କରି ଗୁପ୍ତା ପ୍ରେମରେ ମାତି ସେ ମୋର ସେନାର ସମ୍ପର୍କ ଭାଙ୍ଗି ଦେଇ ମୋତେ ଭିକାରୀ ସଜେଇ ଦେଇଛି। ପ୍ରଭୁ ମୋତେ ମୋର ପରିଚୟ ତମେ କଣ ସତ କହୁଛ
খুশি হবা ঘটনা করে তুই ହେଇପାରୁ ସେହିପର ସ୍ନେହଶୀଳ ଅନ୍ୟାନ୍ୟ ଶ୍ରାବଣ କୁମାର ମୁଁ ସେହି ତମର ବାପା ହନ୍ତଭାଗା ମୁଁ ସେହି ତମର ହନ୍ତଭାଗା ବାପା ମଣିପୁର ସାମ୍ରାଜ୍ୟର अरे बापा तमें कहिथिल मार कनक हेउछि श्रीमंदिर मार कनक जीवन सार्थक मा हेउछि समाजर परिश्रमा एही तोर परिश्रमा आदि मते जीवन सेवा करते अछि बापा तमें कहिथिल मार कनक हेउछि श्रीमंदिर किधर बैंती सब किधर आराम से किधर धीरे से किधर धीरे से निकल से ना धीरे धीरे पासु गाड़ी में नाना चला गाड़ी आना चाहिए उनके लोड करवा की दिक्कत ज़्यादा लंबा नहीं कर लड़की के छाड़ दवा माने वो समुद्र कौन सी बुझी पारनी तो वो छियो मो पुओ को बरण करछि मो छियो हां मो छियो राखी हम पुओ को बरण करछि सत कहू मा से दिरम को तो पदपना रे बरण कर सरिछु हां पिता मो श्रावण भाई को घर करे जला पर अलो मा मो भाई रो संधान रे मो आछि गोटे दुष्ट मुरा मोते पीछा करतिला पिता माने से तुम अलिया सिंहशिला नलिनी हाँ कारण को बापा माने पत्नी पर पिता श्रावण को पत्नी ग्रहण कर पिता
नहीं ना लास्ट ना राजा के नाम क्या उपस्थित कलाप्रेमी दर्शक बंधु आपने माँ दुर्गा अंतिम उपलक्ष्य देखा छत्तीसगढ़ ମୋତେ ଜାଣି ବରଯାତ୍ରୀ ନେଇଛ ହେଲେ ତୁମ ଜୀବନରେ କେବେ ଦେଖିପାରିବି ନାହିଁ ବନ୍ଧୁ ଶେଷରେ ତୁମ ଘରବାରେ ପହଞ୍ଚି କଷ୍ଟ ବିଗତ ତାହା ଜୀବନରେ ଅବଦାନ କେବେ ବୁଝିପାରିବି ହଁ ବନ୍ଧୁ ସେ କଥା କହ ନାହିଁ ସେ ଜଗନ୍ନାଥ ମହାପ୍ରଭୁଙ୍କ କୃପା ଠିକ୍ ଅଛି हमारे ତମେ ମୋତେ ଅନ୍ନ ବସ୍ତ୍ର ଦାନ କରି ମୋର ଜୀବନକୁ ଧନ୍ୟ କରିଦିଅଛ ଏଣୁ ତମର ନା ଜୀବନରେ କେବେ ହେଲେ ମୁଁ ବୁଝିପାରିବି ନାହିଁ ଏଇ ବନ୍ଧୁ ତମର ନା କେବେ ହେଲେ ଜୀବନରେ ବୁଝିପାରିବି ନାହିଁ ବନ୍ଧୁ ତମେ ଅନ୍ନ ବସ୍ତ୍ର ସବୁ କିଛି ତ ଦେଇଛ କିନ୍ତୁ ଗୋଟିଏ ସର୍ତ୍ତ ମୋତେ କଥା ଏକ ଦେଇପାରିବ ହଁ ମୁଁ ଦେଇପାରୁନି ଯେ ମୋର ସୁନାର ସଂସାରକୁ ସୁନା କରିଅଛି ହଁ ସେଇ ମୋର ରାଜ୍ୟକୁ ଯଦି ଉଦ୍ଧାର କରିପାର ତାହେଲେ ମୁଁ ସେଥିପାଇଁ କିଛି ଚିନ୍ତା କର ବନ୍ଧୁ ଚାଲ ଶ୍ରାବଣ ଅନଙ୍ଗ ଚାଲ ଯିବା ସେଇ ମନ୍ଦିର ରାଜ୍ୟକୁ ଧନ୍ୟ ଧନ୍ୟ ପ୍ରଭୁ ଯଦି ମନ୍ଦିର ସାମ୍ରାଜ୍ୟକୁ ଉଦ୍ଧାର କରିଦେଲେ